ମୟୂରଭଞ୍ଜ ଜିଲ୍ଲାରେ ଦୁଃଖ। ଗୋଟିଏ ରାତିରେ ଦୁଇଟି ପୃଥକ ପୃଥକ ଦୁର୍ଘଟଣାରେ 4 ଜଣ ଯୁବକଙ୍କ ମୃତ୍ୟୁ ହୋଇଛି। ଅନ୍ୟ 10 ଜଣ ଗୁରୁତର ହୋଇଛନ୍ତି। ବାରିପଦା ସହର ଉପକଣ୍ଠ ରଙ୍ଗାମାଟିଆ ଲୁଲୁଙ୍ଗ ରାସ୍ତାରେ ଖସାଡ଼ିଆଠାରେ ରାତି 1:30ଟା ବେଳକୁ ଏକ ବୋଲେରୋ ଗାଡ଼ି ଭାରସାମ୍ୟ ହରାଇ ଏକ ଗଛକୁ ଧକ୍କା ଦେଇ ଚାପି ହୋଇଯାଇଥିଲା। ଗାଡ଼ିରେ 13 ଜଣ ଥିବାବେଳେ ଡ୍ରାଇଭର ଏବଂ ଅନ୍ୟ ଜଣେ ବ୍ୟକ୍ତିଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଅନ୍ୟମାନେ ଗାଡ଼ି ଭିତରେ ଚାପି ହୋଇ ରହିଥିବା ବେଳେ ଦମକଳ ବାହିନୀ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ବାରିପଦା ମେଡିକାଲ କଲେଜରେ ଭର୍ତ୍ତି କରାଇଛି। ଉଦ୍ଧାର ସମସ୍ତେ ଗୁରୁତର ହୋଇଛନ୍ତି। ଏହି ବ୍ୟକ୍ତିମାନେ କରମନାଟରେ ସାମିଲ ହେବାକୁ ବଡ଼କୋଲାଡ଼ିଆରୁ ତାରାଯୋଡ଼ି ଗାଁ ଯାଉଥିବା ବେଳେ ଖସାଡ଼ିଆଠାରେ ଦୁର୍ଘଟଣା ହୋଇଛି। ସେହିପରି କରମନାଟରେ ସାମିଲ ହେବା ପାଇଁ ନୁଦୁଡିହା ଗାଁର 2 ଯୁବକ ବାଇକରେ ଯାଉଥିବା ବେଳେ ରାତି 12ଟା ବେଳକୁ ବାରିପଦା ପାଲବଣୀ ବାଇପାସ ଛକଠାରେ ଟ୍ରକ୍ ପଛରେ ଧକ୍କା ଦେଇଥିଲେ। ସେମାନଙ୍କୁ ବାରିପଦା ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ମୃତ ବୋଲି ଘୋଷଣା କରିଥିଲେ। ଉଭୟ ଦୁର୍ଘଟଣାଗ୍ରସ୍ତ ଲୋକମାନେ ଭିନ୍ନ ସ୍ଥାନରେ କରମନାଟରେ ସାମିଲ ହେବାକୁ ଯାଉଥିଲେ। ଗତକାଲିଠାରୁ ବାରିପଦା ସମେତ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଥିବା ବେଳେ ବିଳମ୍ବିତ ରାତିରେ ଏହିପରି ଦୁର୍ଘଟଣା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।